ଆସନ୍ତୁ ଆସନ୍ତୁ। ଆଚ୍ଛା ମଣିଭଦ୍ର ଆଜ୍ଞା, ମୁଁ ଭାବୁଥିଲି। ଆଜ୍ଞା ନମସ୍କାର। ଆପଣ ଭାବୁଛନ୍ତି ଏ ଘରେ ମଣିଷ ରୂପୀ ଜୀବମାନେ ଅଛନ୍ତି ନା ମଣିଷ ଖିଆ ଡାଇନାସୋର? ଆରେ ବାହ, ମୋ ଭାବନା ଆଉ ତମ କହିବା ତ ସମ୍ପୂର୍ଣ୍ଣ ଠିକ୍। ହେଲେ ତମେ କି ମାନେ ପରିଚୟ? ପରିଚୟ ନ ପଚାରିବା ଖୁବ୍ ଭଲ ହେବ, କାହିଁକିନା ମୋ ପରିଚୟ ଯଦି ମୁଁ ଆପଣଙ୍କୁ ଦେବି ଆପଣଙ୍କ ଭାବନାଟା କଞ୍ଚା ପାଣି ହେଇ ପୁରା ଆମ୍ବିଳା ହେଇଯିବ। ତେଣୁ ଦେଶର ଖର୍ଚ୍ଚ କାଟି ରୋକିବାକୁ ହେଲେ ଆପଣ ଆପଣଙ୍କ ଜାଗାରେ ମୁଁ ମୋ ଜାଗାରେ ରହିବା ଖୁବ୍ ଭଲ ହେବ। ଯାପ ତଳିଆ ତୋଠି ବାପା, ବର୍ତ୍ତମାନ ମୋହନ ବାବୁ ବୁଢ଼ାର ସବୁ ସମ୍ପତ୍ତିର ମାଲିକ, ବୁଝିଲୁ? ଆଉ ବୁଢ଼ା ହାତରେ ପାବାର ନାହିଁ ରେ। ଯାହା ହଉ ଖୁବ୍ ଭଲ ହେଲା, ଆଉ ଜଣେ ବିରାଡ଼ି ବୈଷ୍ଣବ ହାତରେ ଚାବି କାଠଟା ପଡ଼ିଗଲା ଆଉ। ମାନେ ଯଦିଓ ମୋହନ ବାବୁ ଭୂଆଁ ବିରାଡ଼ିଙ୍କ ବଂଶଧର, ତଥାପି ତାଙ୍କ ସ୍ୱଭାବ ଯାହା ଜଣାପଡ଼ୁଛି ବୈଷ୍ଣବ ମାନେ ବିରାଡ଼ି ବୈଷ୍ଣବ। କିନ୍ତୁ ବର୍ତ୍ତମାନର କଥା ହେଲା ତାଙ୍କ ଚାରିପଟେ ଯେଉଁ ଭୂଆଁ ମାନେ ଚଳପ୍ରଚଳ କରୁଛନ୍ତି, ଯେଉଁ ଭୂଆଁ ମାନେ ଚଳପ୍ରଚଳ କରୁଛନ୍ତି, ଧରନ୍ତୁ ମୋହନ ବାବୁ ସୂର୍ଯ୍ୟଙ୍କୁ ପାଣି ଟେକୁଥିବେ ବା ନମସ୍କାର ହେଉଥିବେ, ସରିଲା ବେଳକୁ ତାଙ୍କ ପିନ୍ଧା ଗାମୁଛା ବି ନଥିବ, ମାନେ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଧନ୍ୟବାଦ। ମାୟାପୁର ବିଷୟରେ ତୁମେ ବହୁତ କିଛି ଜାଣିଛ, ତେଣୁ ଏମିତି ଏକ ଦୁର୍ଗମ ପଥ ଅତିକ୍ରମ କରିବାକୁ ହେଲେ ତୁମର ତ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆଜିଠାରୁ ତୁମେ ହେଉଛ ମୋ ବେଷ୍ଟ ଫ୍ରେଣ୍ଡ, ମାନେ ଅନ୍ତରଙ୍ଗ ସାଙ୍ଗ। ସେ ମୋ ପୁଅଟି ଯେମିତି ଦେବଙ୍ଗୀୟ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ଇଏ ସେମିତି ମୋର ଅଷ୍ଟମ ପକ୍ଷ ସ୍ତ୍ରୀର ଅଷ୍ଟମ ଗର୍ଭରୁ ଗଳିଛି। ତା ଯାହାକୁ ଛୁଇଁଲେ ହାତ ଗନ୍ଧେଇବ ସିଏ ପୁଣି ହବ ଏ ମନୁଆ କୁମାର ବାପା। ନୋ ନେଭର। ଆଚ୍ଛା ମନୁଆ, ଆଜ୍ଞା ମୋର ପ୍ରଶ୍ନ। ଆଜ୍ଞା, ଯେଉଁ ଜେଜେ ମୋତେ ପାଠ ପଢ଼ିବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଥିଲେ, ତାଙ୍କର ତ କେହି ପୁଅ କି ଝିଅ ନଥିଲେ, ତେଣୁ ନାତି ଆସିଲା କେଉଁଠୁ? ଆଜ୍ଞା, ସେଇଟା ଗୁଣ୍ଡ ଗଞ୍ଜେଇ ନହେଲେ ପୁରୀ ବୋତଲ ଭାଙ୍ଗର କରାମତି, ମାନେ ମାତ୍ରା ଅଧିକର ମୁଖ୍ୟ କାରଣ। ମୋତେ ବି ତ ଠିକ୍ ସେ ଲାଗୁଛି, ତଥାପି ଏହା ଯଦି ସତ ହୋଇଥାଏ ତାହେଲେ ମୋ ଜେଜେ ଜଗମୋହନ ଦାସ ଆଉ ମୁଁ ମାନେ ମୋହନ ଚାନ୍ଦ ମହାପାତ୍ର ବାସ୍ତବିକ ଏକ ଫାଣ୍ଟାଷ୍ଟିକ୍ କମ୍ବିନେସନ। ଦେଖନ୍ତୁ ମୋହନ ବାବୁ, ଇଏ ତଥ୍ୟ ଆମ ଚ୍ୟାନେଲକୁ ବିଶେଷ ଭାବେ ହସ୍ତଗତ ହେଇନି, ତେଣୁ ମୁଁ ମାଇକ୍ ଶ୍ରୀଯୁକ୍ତ ମଣିଭଦ୍ର ମହାନ୍ତିଙ୍କୁ ଅର୍ପଣ କରୁଛି, କାରଣ ଏ କାହାଣୀର ମୁଖ୍ୟ କାର୍ପେଣ୍ଟର ମିଷ୍ଟର ମହାନ୍ତି ଆପଣଙ୍କୁ ବିଶେଷ ବିବରଣୀ ପାଠ କରି ଶୁଣେଇବେ। ପୁଅ ନା ତୁ ମୋ କିଳା ବି ମଣିଭଦ୍ର। ଆଜ୍ଞା, କୁକୁଡ଼ା ଅଣ୍ଡାରୁ କୋଇଲି ଛୁଆ ହେବାର ଦୃଷ୍ଟାନ୍ତ ଅଛି କି? ଓ ନୋ ମହନ, ଯଦିଓ ଦୃଷ୍ଟାନ୍ତ ନାହିଁ ତଥାପି ଚେଷ୍ଟା କଲେ ସବୁ ସମ୍ଭବ ହେଇପାରେ। ମାଇ ସନ୍, ୱେଲକମ୍ ଟୁ ୟୁ। ଆଜିର ଏତେ ବଡ଼ ଖୁସି ପାଇଁ ମୋ ତରଫରୁ ତତେ ବହୁତ ବହୁତ ବଧେଇ। ୟେସ୍ ମହନ, ତତେ କ'ଣ କହି ୱେଲକମ୍ କରିବି, ମୋ ପାଖରେ ଭାଷା ନାହିଁ। ଏତେ ବଡ଼ ସମ୍ପତ୍ତିର ମାଲିକ ହେଇସାରିଲା ପରେ ମୁଁ ତ ଭାବୁଛି ମୁଁ ପୁଅ ନୁହେଁ, ଗୋଟେ ପୃଥିବୀକୁ ଜନ୍ମ ଦେଇଛି। ଆଚ୍ଛା ମନୁଆ, ଆଜ୍ଞା ତମେ ତ ଭଲ କହିପାର। ଆଜ୍ଞା, ତେଣୁ ଇଏମାନଙ୍କ ପ୍ରଶ୍ନର କି ଉତ୍ତର ଦିଆଯାଇପାରେ ଭାବୁଛି, ମୋତେ କଷ୍ଟ ନଦେଇ ଚେଷ୍ଟା କରିବି। ଆଜ୍ଞା, ଚେଷ୍ଟା କରିବି, ଚେଷ୍ଟା କରିବି। ଦେଖନ୍ତୁ ମହାନାୟକ ବାବୁ, ଆପଣଙ୍କର ଏ ବଧେଇଟା ମୋତେ ବହୁତ ବାଧା ଦେଲାଣି, କାରଣ ଆପଣ କିଏ ଏପର୍ଯ୍ୟନ୍ତ ମୁଁ ଆପଣଙ୍କ ପରିଚୟଟା ପାଇପାରିଲିନି। ଏକଥା ମୁଁ ନୁହଁ, ମୋହନ ବାବୁ କହିବାକୁ ଚାହୁଁଛନ୍ତି 100%। ଏ ବହୁତ ବବୁଶ, ତୁ ତୋର ମନେ ରଖିପାରୁଛି? ଆଚ୍ଛା ମଣିଭଦ୍ର, ଟିକେ ଇଆଡ଼େ ଆସିଲ। ମୁଁ ଜନ୍ମ ବେଳେ ତମେ ହସ୍ପିଟାଲରେ ପ୍ରେଜେଣ୍ଟ ଥିଲ, ଏକଥା ମୁଁ ନୁହଁ ମୋହନ ବାବୁ କହିବାକୁ ଚାହୁଁଛନ୍ତି, ମାନେ ସିଏ ଜନ୍ମ ବେଳେ ତମେ ହସ୍ପିଟାଲରେ ଥିଲ। ସେଠି ବାପା ଆଟମ୍ ବମ୍କୁ ସୁନୁ ଫୁଟକା ଭାବି ଫୁଟଉଛୁ, ଏମିତି ନାମ ନବୁ ଯେ ବୋପାଦା 14 ପୃଷ୍ଠ କଥା ମନେ ପଡ଼ିଛି। ମଣିଭଦ୍ର ଆଜ୍ଞା, ପ୍ରଶ୍ନଟା ତାର ନୁହେଁ ମୋର। ନାଇଁ, ମୁଁ ଯେତେ ଦୂର ଜାଣିଛି ମେଡ଼ିକାଲରେ ମୁଁ ନଥିଲି, କିନ୍ତୁ ଆପଣ ହେଉଛନ୍ତି ଜିନା ମ୍ୟାଡ଼ାମଙ୍କ ପୁଅ। ମୁଁ ବି ଠିକ୍ ସେ ଶୁଣିଛି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଇଏ ଭଦ୍ର ମହିଳା ଜଣକ ମୋ ମା ନା ଗୋଟାଏ ସାମୁଦ୍ରିକ ଜୀବ। ଆରେ ଏନ୍ତୁଳିରୁ ତତେ ଏତେ ବଡ଼ କଲା ପରେ ତୁ ତ ଜନ୍ମ କଲା ବାପ ମାଆକୁ ଚିହ୍ନି ପାରୁନୁ ନା ନ ଚିହ୍ନିବାର ବାହାନା ଖୋଜୁଛୁ? ଏହା ବି ହେଇପାରେ, ଆଜିକାଲି ଏମାନଙ୍କୁ ବିଶ୍ୱାସ କରାଯାଇ ନପାରେ। ମଣିଭଦ୍ର ଆଜ୍ଞା, ତମେ ଜଲ୍ଦି ଭିତରୁ ଯାଇ ମୋ ପାଇଁ ଥଣ୍ଡା ପାଣି ଗ୍ଲାସ୍ ଟାଣ, କାରଣ ଏମାନଙ୍କ କଥା ଶୁଣିସାରିବା ପରେ ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଯାଉଛି।
କେମିତି ହବନି କହୁନାହାନ୍ତି, ତାପରେ ତଳିଆ କ'ଣ ବାପ ମାଆଙ୍କ ଉପରେ ପକାଉଛନ୍ତି, ତାପରେ ଜନ୍ମ କଲା ବାପ ମା ଆପଣ ମଣିମିତ୍ର। ମୁଁ ତମକୁ କହିଲି ମୋ ବି ଥଣ୍ଡା ପାଣି ଗ୍ଲାସ୍ଟା ଆଣ ବୋଲି। ହେଇଟି ବାପା, ମୋ ପାଇଁ ଆଉ ଗୋଟା ଗ୍ଲାସ୍ ଏକ୍ସଟ୍ରା। ଦେଖିଲେ ମୋହନ ବାବୁ, ଆପଣଙ୍କର ଏ ମଣିଭଦ୍ରଟି ମଣି ନଥିବା ଗୋଟା ଅଢ଼େଇ କିଆରିଆ ତମ୍ପ, ଯଦି କାହାକୁ ଚୋଟ ନ ମାରିପାରିଲା ତାହେଲେ ମାଟିକି ତିନି ଚୋଟ ପକାଇବା ଆର ଜନ୍ମଗତ ଅଭ୍ୟାସ, ତେଣୁ ଆ ଡିସ୍କଭରୀ ଚ୍ୟାନେଲ ଉପରେ ନଜର ରଖିବାକୁ ପଡ଼ିବ। ମୁଁ ଆସୁଛି। ଏ ତୋ ରାସ୍ତାଟା ମୋ ଘର ଭିତରକୁ ନୁହେଁ, ଘର ବାହାରକୁ। ଚୁପଚାପ ଏଠୁ ବାହାର ଯା, ବାହାର ଯା କହୁଛି। ଚାଲିଯିବା ଆଉ, କିଛି ଅସୁବିଧା ନାହିଁ, ଆମେ ଚାଲିଯିବା ଆଉ। କାରଣ ଆମେ ହେଲୁ ୟୁମେଟିକ୍ କ୍ୟାମେରା, ଭିତରେ କ'ଣ ବାହାରେ କ'ଣ ଯେଉଁଠି ରହିଲେ ବି ଦୃଶ୍ୟମାନ ଆମ କ୍ୟାମେରା ଭିତରକୁ ଆସିଯିବେ। ଆସୁଛି ଆଜ୍ଞା।